ଜଗନ୍ନାଥ ନମସ୍କାର ସୁସ୍ୱାଗତମ୍ ପିଲାମାନେ ମୋ ସଂସ୍କୃତ ଶିକ୍ଷାୟତନକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ ଗତ ପିରିୟଡ଼ରେ ଆମେ ପଢ଼ିଥିଲେ ଧାତୁ ରୂପ ଏବଂ ଧାତୁ ରୂପରୁ 10ଟି ଗଣ ଆମେ ପଢ଼ିଥିଲେ। ସେ 10ଟି ଗଣ ମଧ୍ୟରେ ଆଦି ଗଣଟି ହେଉଛି ଭ୍ୱାଦି ଗଣୀୟ। ସେଇ ଭ୍ୱାଦି ଗଣୀୟ ଧାତୁ ରୂପକୁ ଆମେ ଆଜି ପଢ଼ିବା। ଏହା ଦ୍ୱାରା ବହୁତ କଥା ରହିଛି ପିଲାମାନେ। 10ଟି ଯାକ ଗଣକୁ ଧାତୁ ଏକାଠି ପଢ଼ି ହେବ ନାହିଁ। ସଂସ୍କୃତ ଶିକ୍ଷା ତ ଗୋଟେ ସାଗର, ଏହା ଦେହରୁ ଆମେ କିଛି ଗୋଟେ ବିନ୍ଦୁ ବି ଜଳ ଆମ ପାଖରେ ସଂଗ୍ରହିତ ହେଇ ରହିନାହିଁ। ତେଣୁ ଆମେ ସେଥିମଧ୍ୟରୁ ଧୀରେ ଧୀରେ କରି ସେଗୁଡ଼ିକୁ ଆମେ ଜାଣିବା। ତାହେଲେ ଏ ଯେଉଁ ଭ୍ୱାଦି ଗଣୀୟ ଧାତୁ ତାହାରି ରୂପକୁ ଆଜି ଆମେ ଦେଖିବା। ପିଲାମାନେ ଭ୍ୱାଦି ଗଣୀୟ ହେଲେ ଭୂଯୁକ୍ତ ଆଦି ଭ୍ୱାଦି, ଅର୍ଥାତ୍ ଭୂ ଧାତୁ ଆଦି ମାନେ ଆଉ ଅନେକ ଧାତୁ ତା ଭିତରେ ରହିଛି। ତାହେଲେ ଏଇ ଭ୍ୱାଦି ଗଣୀୟ ଧାତୁ କିଏ କିଏ ଅଛନ୍ତି ଏବଂ ତା ଭିତରେ ପରସ୍ମୈପଦୀ ଧାତୁ କିଏ ଆଉ ଆତ୍ମନିପଦୀ ଧାତୁ କିଏ, ଏଗୁଡ଼ିକ ଆମେ ଦେଖିବା। ଦେଖ, ଭୂ କହିଲେ ହେବା, ଭୂ ଧାତୁ, ଭୂ ମାନେ ହେବା, ଇଏ ପରସ୍ମୈପଦୀ ଧାତୁ। ସେହିପରି ସ୍ତା ଧାତୁ ରହିବା। ପା ଧାତୁ, ପା ମାନେ ପିଇବା। ପଠ ଧାତୁ, ପଠ ମାନେ ପଢ଼ିବା। ଦୃଶ କହିଲେ ଦେଖିବା। ଏଇ ସବୁ ଧାତୁର ରୂପ କେମିତି ହୁଏ? ପରସ୍ମୈପଦୀ ଧାତୁ ପିଲାମାନେ କୁହାଯାଇଛି। ଭୂ ଧାତୁ ମାନେ ହେବା, ଅର୍ଥାତ୍ ତାର ରୂପ ହବ ଭବତି, ଭବତଃ, ଭବନ୍ତି, ଭବସି, ଭବଥଃ, ଭବଥ, ଭବାମି, ଭବାବହ, ଭବାମହ। ସ୍ତା ଧାତୁ ସେହିପରି ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି, ତିଷ୍ଠସି, ତିଷ୍ଠଥଃ, ତିଷ୍ଠଥ, ତିଷ୍ଠାମି, ତିଷ୍ଠାବହ, ତିଷ୍ଠାମହ। ସେମିତି ପାନ କରିବା, ପିବତି, ପଢ଼ିବା, ପଠତି, ଦେଖିବା, ପଶ୍ୟତି, ନାଇଁ, ଏହିପରି ରୂପ ହୁଏ ଭୂଆଦିର। ସେହିପରି ଆମର ଆତ୍ମନିପଦୀ ଧାତୁରୁ ଯୋଉଟା କର୍ତ୍ତା ନିଜେ ତା ଫଳ ଭୋଗ କରେ, ସେପରି ଲଭ୍ ଧାତୁ, ଲଭ୍ ମାନେ ପାଇବା ବା ଲାଭ କରିବା। ସେବ୍ ଧାତୁ ଅର୍ଥାତ୍ ସେବା କରିବା। ଏଇ ସବୁ ଧାତୁର ମଧ୍ୟ ରୂପ ହେବ ଏବଂ କେତୋଟି ଉଭୟପଦୀ ଧାତୁର ରୂପ ମଧ୍ୟ ଆମେ ଦେଖିନେବା। ତାହେଲେ ଚାଲ ପ୍ରଥମେ ପରସ୍ମୈପଦୀ ଧାତୁ ଯୋଉ ଭୂ ଧାତୁ ମୁଁ କହିଲି, ସେଇ ଭୂ ଧାତୁ ତ ତାର କୁହାହେଲା ଭବତି, ଭବତଃ, ଭବନ୍ତି, ଭବସି, ଭବତଃ, ଭବଥ, ଭବାମି, ଭବାବହ, ଭବାମହ, ଲଟ୍ ଲକାରରେ। ଯଦି ଆମେ ଭୂ ଧାତୁ ପୂର୍ବରୁ କେତେକ ଉପସର୍ଗ ବ୍ୟବହାର କରିବା, ହେଲା, ଭୂ ଧାତୁ ପୂର୍ବରୁ ଆମେ ଲଗେଇବା ଅନୁ, ତାହେଲେ ତା ଅର୍ଥ କଣ ହେଇଯିବ? ଅନୁଭବତି। ଅର୍ଥ ଅଲଗା ହେଇଗଲା ପିଲାମାନେ। ଭବତି ମାନେ ହେବା, କିନ୍ତୁ ଅନୁଭବତି ମାନେ କଣ? ଅନୁଭବ କରିବା। ସେହିପରି ଭୂ ଧାତୁରେ ଯଦି ଆମେ ପରା ଉପସର୍ଗ ଲଗେଇଦବା, ତାହେଲେ ହବ ପରାଭବତି। ପରାଭବତି ମାନେ କଣ? ପରାଭାବ ପାଇବା। ଯଦି ପ୍ର ଲଗାଇଦବା, ପ୍ର ଯୁକ୍ତ ଭୂ, ଅର୍ଥାତ୍ ଭୂ ମାନେ ଭୂ ଧାତୁର ଲଟ୍ ଲକାର ଭବତି, ତାହେଲେ ପ୍ରଭବତି, ଅର୍ଥାତ୍ ଉତ୍ପନ୍ନ ହବା। ହିମାଳୟାତ୍ ଗଙ୍ଗା ପ୍ରଭବତି। ଦେଖୁଛ କେମିତି ନୂଆ ନୂଆ ଶବ୍ଦ ହେଇଯାଉଛି। ଭୂ ଧାତୁରେ ସବୁ ଉପସର୍ଗ ଲାଗିକି କେମିତି ନୂଆ ଧାତୁ ହେଇଯାଉଛି। ଯଦି ଭୂ ଧାତୁ ପୂର୍ବରୁ ସମ୍ ଲଗେଇଦବା, ତାହେଲେ ହବ ସମ୍ଭବତି। ବୁଝିପାରିଲ? ସେହିପରି ଆମର ପରସ୍ମୈପଦୀ ଧାତୁ ଭ୍ୱାଦି ଗଣୀୟର ସ୍ତା ଏକ ପରସ୍ମୈପଦୀ ଧାତୁ, ତା ମାନେ ରହିବା ବା ଅବସ୍ଥାନ କରିବା। ବୁଝିହେଲା? ଯଦି ସ୍ତା ପୂର୍ବରୁ ଆମେ ଅଧି ଉପସର୍ଗ ଲଗେଇଦବା, ତାହେଲେ ହବ ଅଧିତିଷ୍ଠତି। ଯଦି ସ୍ତା ପୂର୍ବରୁ ଆମେ ଅବ ଲଗେଇଦବା, ତାହେଲେ ହବ ଅବତିଷ୍ଠତେ, ଆତ୍ମନିପଦୀ ଧାତୁ ପରି। ଯଦି ସ୍ତା ଧାତୁ ପୂର୍ବରୁ ଆମେ ଲଗେଇଦବା ଆ, ତାହେଲେ ହେଇଯିବ ଆତିଷ୍ଠେତ୍। ବୁଝିପାରୁଛ? ଏହିପରି ଆମେ ରୂପ ଲଗଉଛେ ତା ଦେହରେ। କେମିତି ଦେଖ, ଉତ୍ ଯଦି ଲଗେଇଦବା ସ୍ତା ଧାତୁ ପୂର୍ବରୁ, ତାହେଲେ ହବ ଉତ୍ତିଷ୍ଠ, ଅର୍ଥାତ୍ ଜାଗରଣ ଅର୍ଥରେ, ଉତ୍ଥାନ ଅର୍ଥରେ। ଯଦି ସ୍ତା ଧାତୁ ପୂର୍ବରୁ ସମ୍ ଲଗେଇଦବା, ତାହେଲେ ହବ ସନ୍ତିଷ୍ଠତେ, ଆତ୍ମନିପଦୀ ଧାତୁ ପରି। ବୁଝିପାରିଲ ସ୍ତା ଧାତୁର ବ୍ୟବହାର କେମିତି ହେଲା? ଯଦି ଗମ୍ ଧାତୁ ପୂର୍ବରୁ ଅଧି ଲଗେଇଦବା, ଗମ୍ ମାନେ ଯିବା, ପଢିଛେ, ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି, ଗଚ୍ଛସି, ଗଚ୍ଛଥଃ, ଗଚ୍ଛଥ, ଗଚ୍ଛାମି, ଗଚ୍ଛାବହ, ଗଚ୍ଛାମହ। ଯଦି ଗମ୍ ପୂର୍ବରୁ ଆମେ ଅଧି ଉପସର୍ଗ ଲଗେଇଦବା, ତାହେଲେ ହବ ଅନୁଗଚ୍ଛତି। ସହ ଶାନ୍ତିମ୍ ଅଧିଗଚ୍ଛତି, ଯଦି ଅଧି ଉପସର୍ଗ ଲଗେଇବା। ଅନୁ ଲଗେଇଲେ ଅନୁଗଚ୍ଛତି। ଅବ ଯଦି ଲଗେଇଦବା ଗମ୍ ପୂର୍ବରୁ, ତାହେଲେ ଅବଗମତେ ବା ଅବଗଚ୍ଛତୁ।
नहीं जदि प्रति आ उत लगेदेबा ताले वो प्रत्युत गच्छति जदि सम लगेदेबा समयुक्त गच्छति संगच्छति संगच्छति हबो संगच्छते भी हेई परिबो माने लभ धातु परि भी हेई परिबो आत्मनिपदी धातु परि बुझि पारलो ताले एही परि आमे कण गम धातु को आमे व्यवहार कर पाले सब ये लगै कि कण उपसर्ग लगे सेपरि पट धातुर भଳି अनेक धातु हेई परिबो ता देर मध्य आमे केतक उपसर्ग लगै कि मध्य करि परिबा पट धातु परि हमर निंदी धातु बद धातु कहिबा कुज धातु अर्थात कुजन करिबा क्रंद धातु माने कांदिबा आउ क्रीड धातु खेलिबा खाद धातु खाइबा गज धातु माने गर्जन करिबा चर्ब धातु चोबाइबा ये सब भुआदि गणीय भू धातु परि हब बुझि पारलो नंद माने खुशी हेबा पठति पठत जेमते होची नंदति नंदतः नंदंती नंदसी नंदथः नंदथ नंदामी नंदाबह नंदामह सेपरि ब्रज माने जिबा चर माने बुलिबा बा चरिबा फल माने फळिबा भ्रम माने बुलिबा आदि बुझि पारलो ताले एगुडी कहला को धातु परि पट धातु परि हब आम सेब धातु पढ़ीचे सेब माने आत्मनिपदी धातु परि हब जेमती सेबते सेबेते सेबन्ते सेबसे सेबथे सेबधे सेबे सेबामहे सेबामहे सेहीपरि एडार आत्मनिपदी माने कर्ता जदि निजर फल भागित निजे जहा करे ता भोगे सेटा होची आत्मनिपदी धातु ताले दय दय माने दया करिबा घट कहले घटिबा बाद कहले बाधा देबा शिख कहले शिखिबा तुमे माने गोटे धातु को अभ्यास करिवो कर सारला परे एई सबु धातु को सेई फॉर्मूला रे पकै दबो ताले देखिबो केते कम समय रे तुमरो सबु धातु हे जाईछि बंद माने वंदना करिबा इख कहले देखिबा शंख कहले आशंका करिबा लंब माने लंबिबा त्रप कहले लाज करिबा तोर कहले तरतर हबा भिख कहले भिक्षा करिबा लख लक्ष्य करिबा कंप कंपीबा जत माने যত্ନ करिबा चेष्ट कहले चेष्टा करिबा बुझि पारलो एबे आमे ए जो अय माने भी जिबा गोटे अछि आमे गम माने जिबा पढिथिले अय माने भी जिबा ताले तार रूप हबो अयते ऐष्यते एई परि हबो परा आ उपसर्ग लगेले अय धातु पूर्वरु पलायते हला परा उपसर्ग जी धातु लगेले पराजयते सेमती एई सब धातु पूर्वरु जदि किछि किछि उपसर्ग लागि जाए ताले नुआ शब्द हे जिवो अपयुक्त इक अपेक्षते उपयुक्त इक उपेक्षते एही परि उपेक्षते माने अवज्ञा करिबा सेमती निरयुक्त इक पूर्वरु निर लागि होला ताले निरीक्षण करिबा परि जदि लागि होला इक पूर्वरु ताले परीक्षा करिबा नै प्रति जदि लागि गला ताले प्रतीक्षा करिबा जदि इक पूर्वरु सम लागि गला ताले समीक्षण करिबा बुझि पाछो कथ पूर्वरु जदि लागि जीव इक ताले आत्म प्रशंसा करिबा बिकथ अर्थात आत्म प्रशंसा करिबा कम कम माने कामना करिबा कामयते कामयेते कामयन्ते कामयसे कामयथे कामयध्वे कामये कामयाबहे कामयामहे सेमती क्षम माने समर्थ हेबा हला क्षमते एई परि सबु रूप हेई परिबो को परि सेब धातु परि बुझि पारलो ताले सेमती गाह गाह माने तो गाधेबा थिला ता पूर्व जदि अब उपसर्ग लागि जीव ताले निमज्जित हेबा अबगाहते हला अबगाहन करिबा प्रातः अबगाहते मुनिजन अर्थात सखाळु मुनिजन माने गाधांती तापरे भास जदि लागि जीव अप पूर्वरु ता माने हबो अपभास्वस्व माने निंदा करिबा बा आलाप करिबा आभास जदि लागि जीव भास पूर्वरु आ लागि गले आलाप करिबा आभास प्रति जदि भास पूर्वरु लागि गला भास धातु पूर्वरु ताले हबो प्रतिभास सम लागि गले संभाषण जदि रब पूर्वरु आ लागि गला रब भी सेमती सेब धातु परि ताले आरंभ करिबा आरभते नै संस्कृतम पठितुम आरभते आरभते माने आरंभ करिबा कास कास माने कासते माने प्रकाश पाइबा शोभा पाइबा कासते चंद्रः कृप माने योग्य हेबा भक्ति ही ज्ञानाय कल्पते भ्राज माने शोभा पाइबा भ्राजते नभसई चंद्रः पिला माने केते नुआ नुआ धातु आमे आ भितरु पढ़ी पारुचे देख हला फ्लू माने
ଲମ୍ଫ ଦେବା, ଯେମିତି ମୃଗଃ ଲଭତେ ମାନେ ମୃଗଟି ଲମ୍ଫ ଦେଲା। ରୁଚ୍ ମାନେ ରୁଚିବା। ରୋଚତେ ଅନ୍ନମ୍ ବୁଭୁକ୍ଷବେ ଅର୍ଥାତ୍ ବୁଭୁକ୍ଷକୁ ବା ଭୋକିଲା ଲୋକକୁ ଅନ୍ନ ରୁଚିକର ଅଟେ। ବର୍ତ୍ତତେ ବର୍ତ୍ତତେ ମାନେ ରହିବା ଅର୍ଥରେ। ବେପ୍ କହିଲେ କମ୍ପିବା। ବେପତେ ହୃଦୟମ୍ ହେଲା, ଅର୍ଥାତ୍ ତାର ହୃଦୟ କଣ ହଉଛି କମ୍ପମାନ ହଉଛି। ଶୁଭ ଶୁଭ ମାନେ ଶୋଭା ପାଇବା। ସୁଖମ୍ ହି ଦୁଃଖାନ୍ୟନୁଭୟ ଶୁଭତେ ଅର୍ଥାତ୍ ଦୁଃଖକୁ ଅନୁଭବ କଲେ ସୁଖ ହିଁ କଣ ଶୋଭା ପାଏ, ଜାଣି ହୁଏ। ସ୍ପନ୍ଦ କମ୍ପନ କରିବା ହେଲା। ସ୍ପନ୍ଦତେ ଦକ୍ଷିଣ ଭୁଜ ଅର୍ଥାତ୍ ଦକ୍ଷିଣ ଭୁଜଟି କମ୍ପମାନ ହଉଛି। ହ୍ଲାଦ ମାନେ ଖୁସି ହେବା। ବୁଝିପାରୁଛ କେତେ ସୁନ୍ଦର ଭାବରେ ଧାତୁ ଗୁଡିକ ସେ ଧାତୁ ପରି ହେଇଛି। ଏବେ ଆମେ ଉଭୟପଦୀ ଦେଖିବା, ମାନେ କେତେ ଗୁଡିଏ ଧାତୁ ଅଛି ଯିଏକି ପରସ୍ମୈପଦୀ ଧାତୁ ପରି ହବ, ଉଭୟପଦୀ ଧାତୁ ପରି ମଧ୍ୟ ହବ। ଯେମିତି ଧାବ କହିଲେ ଦୌଡ଼ିବା, ଧାବତି ଧାବତଃ ଧାବନ୍ତି ହବ ପରସ୍ମୈପଦୀ ଧାତୁ ପରି। ପୁଣି ସେବ୍ ଧାତୁ ପରି ଧାବତେ ଧାବେତେ ଧାବନ୍ତେ। ପଚ ଧାତୁ ମାନେ ରାନ୍ଧିବା, ଏଠି ପଚତି ପଚତଃ ପଚନ୍ତି ହବ, ପଚତେ ବି ହେଇପାରିବ, ପଚତେ ପଚେତେ ପଚନ୍ତେ। ସେମିତି ଭଜ ଧାତୁ, ଭଜ ମାନେ ସେବା କରିବା ବା ଲାଭ କରିବା। ଆଉ ଯାଚ ଧାତୁ, ଯାଚ ମାନେ ମାଗିବା। ବୁଝିପାରିଲ, ଆମେ ଓଡିଆରେ କହୁଛେ ଯାଚିବା, କିନ୍ତୁ ସଂସ୍କୃତରେ କଣ ସେଟା ମାଗିବା। ଭିକ୍ଷୁଃ ଯାଚତି ମାନେ ମାଗୁଛି। ଆଉ ଯାଚତେ ଯାଚେତେ ବି ହବ, ଲବ୍ ଧାତୁ ପରି ବି ହେଇପାରିବ। ସେଇପରି ଆହ୍ୱାନ କରିବା, ଏଇଟା ଆହ୍ୱୟତେ। ହୃୟତି ବି ହେଇପାରିବ ତାର ରୂପ, ଆଉ ହୃୟତେ ମଧ୍ୟ ହେଇପାରିବ। ଆହ୍ୱୟତେ ମଲ୍ଲ ମଲ୍ଲମ, ଜଣେ ଗୋଟେ ମଲ୍ଲ ବା ଯୋଦ୍ଧା ଅନ୍ୟ ମଲ୍ଲକୁ ଆହ୍ୱାନ ଦଉଛି। ସେମିତି ଶୋଭା ପାଇବା, ରାଜଧାତୁ। ନଭାଙ୍ଗନେ ରାଜତେ ଚନ୍ଦ୍ରଃ, ଯାହା ଲେଖିବ। ଆଚ୍ଛା, ସେମିତି ଧ୍ରୁ ମାନେ ଧାରଣ କରିବା। କଷ୍ଟେନ ପ୍ରାଣାନ୍ ଧାରତି ବା ଧାରତେ ମାନେ ଦି ପ୍ରକାର ହବ ଇଏ, ଉଭୟପଦୀ ଧାତୁଆକୁ କହନ୍ତି। ବପ ମାନେ ବୁଣିବା, ଏଠି ବପତେ ହବ, ବପତି ମଧ୍ୟ ହବ ହେଲା। ବପତି ମସ୍ତକମ୍ ନାପିତଃ, ନହେଲେ ବପତି କୃଷକ ବୀଜମ୍ ହେଲା, କୃଷକ ବୀଜ ବପନ କରୁଛି। ତାହେଲେ ଏଇପରି ଆମେ ଉଭୟପଦୀ ଧାତୁ ମଧ୍ୟ ପଢିଲେ। ତାହେଲେ ଆଜି ଆମେ ଏଇ କ୍ଲାସରେ କେବଳ ଭ୍ୱାଦିଗଣୀୟ ଧାତୁ ମାନଙ୍କର ପଢିଲେ। ଭ୍ୱାଦିଗଣରେ ପୁଣି ପରସ୍ମୈପଦୀ ଧାତୁ, ଆତ୍ମନେପଦୀ ଧାତୁ ଆଉ ଉଭୟପଦୀ ଧାତୁ, ଏବଂ ଏଇ ଧାତୁ ଗୁଡିକରେ ଯଦି କିଛି ଉପସର୍ଗ ଲାଗିଯାଏ, ଉପସର୍ଗ ଯୁକ୍ତ ହେଇଯାଆନ୍ତି, ତାହେଲେ ଅର୍ଥ ମଧ୍ୟ ଭିନ୍ନ ଭିନ୍ନ ଆସେ। ତାହେଲେ ପିଲାମାନେ ଆଜି କେବଳ ଆମ ଭ୍ୱାଦିଗଣୀୟ ଧାତୁ ପଢିଛେ। ଆପରେ ଅନ୍ୟ ଧାତୁ ଅଦାଦି, ତୁଦାଦି, ଦିବାଦି ଏଇ ଧାତୁ ଗୁଡିକୁ ଗୋଟି ଗୋଟି କରି ଆମେ ଦେଖିବା। ତାହେଲେ ତୁମେ ମାନେ ଚେଷ୍ଟା କର, ସଂସ୍କୃତ ଅତି ସହଜ। ଗୋଟିଏ ଧାତୁ ଜାଣିଲା ମାନେ ଆମେ କେତେ ଗୁଡିଏ ଧାତୁ ପଢି ନବା। ତାହେଲେ ଦେଖିନବା ଆକୁ। ଆଜି ପାଇଁ ତାହେଲେ ଆମେ ଏଇଠି ରଖିବା। ଧନ୍ୟବାଦ।